ଆଜି ଚାଲନ୍ତୁ ତିଆରି କରିବା ପୋଇର ଗୋଟେ ବଢ଼ିଆ ରେସିପି। ଖାଇବା ପାଇଁ ଯେତିକି ଟେଷ୍ଟି ବନେଇବା ପାଇଁ ବହୁତ ହି ସହଜ, ଫଟାଫଟ ବନିକି ରେଡ଼ି ହେବ। ନମସ୍କାର, ମୁଁ ସ୍ମିତା, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ ସ୍ମିତା ଓଡ଼ିଆକୁ। ଏଇଠି ଦେଖନ୍ତୁ ମୁଁ ପୋଇ କିଛି କାଟିକି ନେଇଛି, ଆଉ କିଛି କଖାରୁ, ଆଉ ଗୋଟେ ଆଳୁ ନେଇଛି। ଆପଣ ଚାହିଁଲେ ଅଲଗା କିଛି ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସେଇ ନେଇଛି, ଆଉ ସେଥିରେ ଆମେ ଆଡ଼୍ କରିବା 2-3 ଚାମଚ ଭଳିଆ ସୋରିଷ ତେଲ। ସୋରିଷ ତେଲ ହିଁ ୟୁଜ୍ କରିବେ ଏଇ ରେସିପିରେ। ସୋରିଷ ତେଲ ୟୁଜ୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସେ। ଯେହେତୁ ଆମେ ଏଠି ସୋରିଷ ମସଲା ମଧ୍ୟ ୟୁଜ୍ କରିବା, ସୋରିଷ ମସଲା ଜାଗାରେ ଯଦି ସୋରିଷ ତେଲ ଦେଉଛନ୍ତି ତରକାରୀଟା ବହୁତ ଟେଷ୍ଟି ବନିବ। ଆଉ ଏଇ ରେସିପିଟା ବନେଇବା ବହୁତ ହି ସହଜ, ଫଟାଫଟ ବନିକି ରେଡ଼ି ହେବ। ଆଉ ଏକୁ ଆପଣ ପଖାଳ ଗରମ ଦୁଇଟା ସାଙ୍ଗରେ ଖାଇପାରିବେ। ଏଇଠି ମୁଁ ଗୋଟେ ଚାମଚ ଫୁଟଣ ଆଡ଼୍ କରିଦେଇଛି, ଛୋଟ ଚାମଚରେ ଗୋଟେ ଚାମଚ ଫୁଟଣ, ଆଉ ହାଫ୍ ଏଠି ଆଡ଼୍ କରିଛି ଛୋଟ ଛୋଟ କଟା ହୋଇଥିବା ପିଆଜ। ପିଆଜକୁ ଏବେ ହାଲକା ଭାଜି ନେବ, ଯେମିତି ଟିକେ ସ୍ଲାଇଟଲି କଲର୍ଟା ଚେଞ୍ଜ ହୋଇଯିବ। ଭାଜି ହୋଇଗଲାଣି, ଏବେ ଚାଲନ୍ତୁ ଗୋଟେ ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିଦେବ। ଶୁଖିଲା ଲଙ୍କାକୁ ମୁଁ 2 ଖଣ୍ଡ କରିକି ଆଡ଼୍ କରିଛି। ଆପଣ ଯଦି ଚାହିଁବେ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଏଠି ଆଡ଼୍ କରିପାରିବେ। ଶୁଖିଲା ଲଙ୍କା ଏଇ ରେସିପିରେ ୟୁଜ୍ କଲେ ବହୁତ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ୟୁଜ୍ କରିଛି। ଆଉ ରେସିପି ଦେଖିଲା ପରେ ଯଦି ଭଲ ଲାଗେ ଲାଇକ୍ ସେୟାର୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ ବଢ଼ିଆ ଭାବରେ ମସଲା ଆମର ବନିକି ରେଡ଼ି ହୋଇଗଲାଣି, ପିଆଜ ମଧ୍ୟ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ପରିବା ଏଠି ଆଡ଼୍ କରିବା। କାଟିକିଆ ପୂର୍ବରୁ ମୁଁ ଏକୁ ସବୁ ଭଲ ଭାବରେ ଧୋଇଥିଲି, ଆଉ ସେଥିପାଇଁ ମୁଁ ଆଉ ନେକ୍ସଟ ଟାଇମ୍ ଏକୁ ଧୋଉନି। ବଢ଼ିଆ ଭାବରେ ଧୋଇକି କ୍ଲିନ୍ କରିକି ସବୁଗୁଡ଼ା ମୁଁ ରଖିଥିଲି, ଡାଇରେକ୍ଟ ଏବେ ଏଇଠି ଆଡ଼୍ କରିଦେବା। ଆଡ଼୍ କଲା ପରେ ହାଲକା ଲୁଣ ଦେବା, ଆଉ ହାଲକା ହଳଦୀ ଦେବା। ହଳଦୀ ହେଉଛି ଟୋଟାଲି ଅପ୍ସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ପୁରା ଟୋଟାଲି ସ୍କିପ୍ କରିପାରିବେ। କିନ୍ତୁ ଯେହେତୁ ମୁଁ ଗୋଟେ ତରକାରୀ ବନାଉଛି, ତ ହାଲକା ଲୁଣ ଜାଗାରେ ଲୁଣ ସହିତ ଅଳ୍ପ ଟିକେ ହଳଦୀ ଏଠି ଆଡ଼୍ କରିଛି। ଆଉ ଲୁଣ ଆଡ଼୍ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ବହୁତ ହି କମ୍ ଲୁଣ ଆଡ଼୍ କରିବେ। ଯେତିକି ପରିମାଣରେ ଆମେ ପୋଇ ନେଇଛନ୍ତି, ପୋଇଟା ରୋଷେଇ କଲା ପରେ ମାନେ ସିଝିଲା ପରେ ପୁରା ଅଧାରୁ ବି କମ୍ ହୋଇଯିବ, ତ ସେଇ ପରିମାଣରେ ଯଦି ଆମେ ଲୁଣ ଟିକେ ହାଲକା ବି ଅଧିକା ଦେଇଦେଉଛନ୍ତି, ପରେ ଏଇଟା ଲୁଣିଆ ଲାଗିବ। ତ ଅଳ୍ପ ଲୁଣ ଦେବା, ପରେ ଯଦି ଦରକାର ହେବ ଆଉ ଆମେ ଲୁଣ ଦେଇପାରିବା। ଏଇଠି ହାଲକା ଲୁଣ ହଳଦୀ ପକାଇଦେବି, ଯେମିତି ମୁଁ କହିଥିଲି 1-2 ପିଞ୍ଚ ଭଳିଆ ହଳଦୀ ମୁଁ ଏଠି ୟୁଜ୍ କରିଛି, ଆଉ ଯେଉଁଟାକି ଟୋଟାଲି ଅପ୍ସନାଲ୍ ଅଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା, ଆଉ ପୋଇକୁ ଏବେ ଗୋଳେଇଲା ପରେ ହିଁ ଭଲ ଭାବରେ ଘୋଡ଼େଇ ନେବା। ପୋଇରେ ବିଲକୁଲ ବି ପାଣି ଦେବାର ନାହିଁ, ଖାଲି ଏମିତି ହିଁ ଭାଜିବାର ଅଛି। ଫାର୍ଷ୍ଟ ତେଲରେ ଆମକୁ ବଢ଼ିଆ ଭାବରେ ଭାଜି ନେବା, ତାପରେ ଯଦି ଦରକାର ହୁଏ ଲାଷ୍ଟରେ ଆମେ ଟିକେ ପାଣି ୟୁଜ୍ କରିବା। ଏବେ ଚାଲନ୍ତୁ ଏକୁ ଘୋଡ଼େଇ ନେବା, ଆଉ ଘୋଡ଼େଇଲା ପରେ ଜଷ୍ଟ 5-7 ମିନିଟ୍ ପାଇଁ ଏକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ସେତିକି ଟାଇମ୍ ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଠି ନେଇଛି ଅଳ୍ପ ଟିକେ ସୋରିଷ, ଆଉ ତା ସହିତ ଅଳ୍ପ ଟିକେ ଜିରା। ଜିରା ସୋରିଷ ସାଙ୍ଗରେ ମୁଁ ଦେଇଦେବି ଏଇଠି ପାଣି। ପାଣି ଦେଲା ପରେ ଏକୁ ଭଲ ଭାବରେ ଭିଜେଇ ନେବା। ସୋରିଷ ଆଉ ଜିରା ଯେମିତି ଭେଦି ଗଲା ପରେ ଟିକେ ଜଲ୍ଦି ହିଁ ଭଲ ଭାବରେ ଗ୍ରାଇଣ୍ଡ ହୋଇଯିବ। ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବା, ଅଳ୍ପ କିଛି ରସୁଣ, ଆଉ ଅଳ୍ପ କିଛି ପିଆଜ ଦେଇଦେବା। ରସୁଣ ପିଆଜ ଅପ୍ସନାଲ୍ ଅଛି, ଆପଣ ଚାହିଁଲେ ଖାଲି ରସୁଣ ମଧ୍ୟ ଦେଇପାରିବେ, ୟା ରସୁଣ ଜାଗାରେ ଖାଲି ପିଆଜ ମଧ୍ୟ ଦେଇପାରିବେ। ସବୁଗୁଡ଼ାକୁ ଭିଜେଇ ଦେବା, ଆଉ 5-10 ମିନିଟ୍ ପରେ ହିଁ ଏକୁ ଭଲ ଭାବରେ ବ୍ଲେଣ୍ଡ କରିବା। ଏମିତି ଯଦି ଆପଣ କରୁଛନ୍ତି ବହୁତ ଜଲ୍ଦି ବ୍ଲେଣ୍ଡ ହୋଇଯିବ। ଏପଟେ ଆମର ପୋଇ ମଧ୍ୟ ବଢ଼ିଆ ଭାବରେ ଭାଜି ହୋଇଗଲାଣି, ଟୋଟାଲି ପାଣି ମଧ୍ୟ ସବୁ ଶୁଖିଗଲାଣି, ଆଉ ମୁଁ ଜମା ପାଣି ଏଠି ୟୁଜ୍ କରିନଥିଲି। ପୋଇ ଏବେ ମସଲା ଆଡ଼୍ କରିବା ପାଇଁ ପୁରାପୁରି ରେଡ଼ି। ଚାଲନ୍ତୁ ଏବେ ତାକୁ ବ୍ଲେଣ୍ଡ କରିନେବା, ଆମର 10 ମିନିଟ୍ ମଧ୍ୟ ହୋଇଯାଇଛି, ମସଲା ମଧ୍ୟ ଭଲ ଭାବରେ ଭିଜି ଯାଇଛି। ଏବେ ଏକୁ ବ୍ଲେଣ୍ଡ କଲା ପରେ ମୁଁ ଆପଣଙ୍କୁ ଦେଖୁଛି କେତେ ବଢ଼ିଆ ଟେକ୍ସଚର ସହିତ ବଢ଼ିଆ ଭାବରେ ଆମର ପୁରା ମସଲା ବନିକି ରେଡ଼ି ହୋଇଯାଇଛି। ମୁଁ ସେଥିରେ ଆଉ ହାଲକା ଟିକେ ପାଣି ମିଶେଇ ନେଇଛି, ଏବେ ଏକୁ ଏଥିରେ ଆଡ଼୍ କରିବା ମସଲାକୁ। ମସଲା ଆଡ଼୍ କଲା ପରେ ମସଲା କଷି ହେବା ପାଇଁ ଏକୁ କିଛି ଟାଇମ୍ ପାଇଁ ଛାଡ଼ିଦେବ, ଯେମିତିକି 10-15 ମିନିଟ୍ ପାଇଁ ଭଲ ଭାବରେ ମସଲା କଷି ହୋଇଯିବ। ଆଉ ଯେତିକି ପାଣି ଅଛି ସେଟା ମଧ୍ୟ ଶୁଖିଯିବ। ପୁରା ଡ୍ରାଏ ଡ୍ରାଏ ବାଲା ମୁଁ ବନେଇବା ପାଇଁ ଚାହୁଁଛି, ତ ହାଲକା ଡ୍ରାଏ ବାଲା ହିଁ ବନେଇବି। ତ ସେଥିପାଇଁ କିଛି ଟାଇମ୍ ଏକୁ ଏମିତି ଘୋଡ଼େଇଦେବି ଆଉ ଛାଡ଼ିଦେବି। ଦେଖନ୍ତୁ ମୋର ପୋଇ ରେସିପି ପୁରା ରେଡ଼ି। ଏକୁ ଗରମ ଭାତରେ ବି ଖାଇପାରିବେ, ପଖାଳ ଭାତରେ ବି ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ନିଶ୍ଚୟ ଏକୁ ଥରେ ଟ୍ରାଏ କରିବେ, ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଟୋଟାଲି ଭୁଲିବେନି।